ଜ୍ୱରରୁ ଉଠିଛନ୍ତି ଆମ ମହାପ୍ରଭୁ। ଇଚ୍ଛା ତାଙ୍କ ବୁଲିଯିବେ ମାଉସୀ ମା ଘର, ସାଥିରେ ଯିବେ ଭାଇ ଭଉଣୀ। ଚତୁର୍ଥା ମୂର୍ତ୍ତିଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଅର୍ଗସ୍ରେ ସିଧା ପ୍ରସାରଣ ପତିତ ପାବନ ଯାତ୍ରା ଜୁନ୍ 20 ସକାଳ 6ଟାରୁ। ମହାପ୍ରଭୁଙ୍କ ସେବାରେ ହ୍ୟାଣ୍ଡ କ୍ରାଫ୍ଟିଂ ବ୍ଲେସିଂସ ସିନ୍ସ 1936 ଖିମ୍ଜି। ମହାପ୍ରଭୁଙ୍କ କୃପାରେ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। କାଳିଆ ଶ୍ରୀ ଚରଣେ ରୁମ୍ଟା ଷ୍ଟିଲ୍ TMT ବାର ଏକଦମ ସଲିଡ। IMFA, adding value since 1961. Siksha O Anushandan, 25 years of excellence. Rithvika Gold, Master Canteen Janpath, Bhubaneswar. Empire's Group of Hotels. Odisha Stevedores Limited.